ଶ୍ରୀକ୍ଷେତ୍ର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଗ୍ରାମ ଦେବତା ଏବଂ ତାଙ୍କୁ ପ୍ରତିନିୟତ ଶ୍ରୀକ୍ଷେତ୍ରବାସୀ ଦର୍ଶନ କରନ୍ତି। ଏଇ ଯେଉଁ ସରକାର ଅନ୍ତତଃ ଯେଉଁ ନାଁରେ ଗୋଟେ ପ୍ରହସନ ଚାଲିଛି ସୌନ୍ଦର୍ଯ୍ୟକରଣ ନାଁରେ, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉଛି ସମଗ୍ର ପୃଥିବୀର ଆଧ୍ୟାତ୍ମର ପ୍ରାଣ କେନ୍ଦ୍ର ଏବଂ ସେଇଠି ଯେଉଁ ବିଭତ୍ସ ଦୃଶ୍ୟ ଚାଲିଛି ତା ଏବଂ ଶ୍ରୀ ଶ୍ରୀକ୍ଷେତ୍ର ଲୋକମାନଙ୍କୁ ଜଗନ୍ନାଥ ଦର୍ଶନରୁ ଯେଉଁ ବଞ୍ଚିତ କରାଯାଇଛି ସେଇଥିପାଇଁ 1 ଲକ୍ଷ ଲୋକଙ୍କର ଦସ୍ତଖତ ସମ୍ମିଳିତ ଦାବିପତ୍ର ଆଜି ମାନନୀୟ ରାଜ୍ୟପାଳଙ୍କୁ ଯେଉଁ ପ୍ରଦାନ କରାଗଲା ଏବଂ ଏଠି ଆଜି ସେଇଠି ଅନ୍ତତଃ ଆଜି ଶ୍ରୀକ୍ଷେତ୍ର ପାଇଁ ଶ୍ରୀକ୍ଷେତ୍ର ଯେଉଁ ଆରାଧ୍ୟ ଦେବତା, ଶ୍ରୀକ୍ଷେତ୍ର ଇଷ୍ଟ ଦେବତା, ଶ୍ରୀକ୍ଷେତ୍ର ଗ୍ରାମ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅନ୍ତତଃ ଚାରିଦ୍ୱାର ଉନ୍ମୁକ୍ତ ରଖାଯାଇ ଅଯଥା ଅନ୍ତତଃ ଯେଉଁ ବିଭ୍ରାଟ କରାଯାଉଛି, ବିଶୃଙ୍ଖଳା କରାଯାଉଛି, ରାଜ୍ୟ ସରକାର ମୁକ୍ତ ରହିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଶ୍ରୀକ୍ଷେତ୍ର ଅନ୍ତତଃ ଗୋଟେ ଯେଉଁ ସାଂସ୍କୃତିକ ଭାବଧାରା, ଶ୍ରୀକ୍ଷେତ୍ର ଆମେ ଆମ ବିବାହ ଭୋଜି ଭାତ ପର୍ବପର୍ବାଣି ଏବଂ ସାଧସୁଧି ସବୁଠି ଆମେ ଯେଉଁଠି ବାପାଙ୍କ ନାଁ ଭୁଲୁ ଆମେ ସେଠି ଜଗନ୍ନାଥଙ୍କୁ ମନେ ପକାଉ। ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଧିକାରରୁ ବଞ୍ଚିତ କରିବାର ସରକାରର ଏ ଦୁଷ୍ଟତା ନିହାତି ଦୁଷ୍ଟତାରୁ ସରକାର ନିଜକୁ ମୁକାଳିବାର ଆବଶ୍ୟକତା ଏକାନ୍ତ ଜରୁରୀ। ସେଇଥିପାଇଁ ଆଜି ସଚେତନ ନାଗରିକ ମଞ୍ଚ ତରଫରୁ ଆଜି ମାନ୍ୟବର ରାଜ୍ୟପାଳଙ୍କ ସହିତ ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି ଏବଂ ମାନ୍ୟବର ରାଜ୍ୟପାଳ ଏ ସମ୍ପର୍କରେ ଗୋଟେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।